ଜଗନ୍ନାଥଙ୍କ ନାଁରେ ଏବେ ରେକର୍ଡ ହୋଇଛି ତେଇଶଟି ଗାଁର ସାଧାରଣ ଲୋକଙ୍କ ଜମି ସେଟଲମେଣ୍ଟ ଅଫିସରଙ୍କ ତ୍ରୁଟି ଯୋଗୁଁ ଏଭଳି ହୋଇଥିବା କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଜଟଣୀ ନିର୍ବାଚନ ମଣ୍ଡଳୀର ସତେଇଶଟି ଗାଁ ପୈତୃକ ସମ୍ପତ୍ତି ସ୍ଥିତିବାଦ ହଠାତ୍ ଜଣେ ସେଟଲମେଣ୍ଟ ଅଫିସର ଜଗନ୍ନାଥଙ୍କ ନାମରେ ନାମକରଣ କରିଦେଲେ ସେମାନଙ୍କର ସାତ ପୁରୁଷର ଜମିକୁ ଦୁଇ ହଜାର ବାର ମସିହାରେ ସରକାରୀ ତ୍ରୁଟି ଯୋଗୁଁ ଜଗନ୍ନାଥଙ୍କ ନାଁରେ କରାଯାଇଛି ଫଳରେ ଗ୍ରାମବାସୀ ମାନେ ନିଜ ଝିଅ ବାହାଘର ପିଲାଙ୍କ ପାଠ ପଢା ଓ ଚିକିତ୍ସା ପାଇଁ ନିଜର ସ୍ଥିତିମାନ ସମ୍ପତ୍ତିକୁ ବିକ୍ରି କରିପାରୁନାହାନ୍ତି ପୂର୍ବରୁ ଏ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ ରାସ୍ତାରେ ସ୍କୁଲ ବରା କରିପାରୁନୁ ଇନ୍ଦିରାବାଦ କରିପାରୁନୁ କିଛି ହେଇପାରୁନି ସରକାର ଯୋଜନା ବିକ୍ରି ଖର୍ଚ୍ଚ ହେଇପାରୁନି ଗୋଟେ ଅଚଳ ଅବସ୍ଥା ହେଇଛି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ବୋର୍ଡ଼ ବରାକୁ ତିନି ମାସରେ ଭୈସଳା କର ସାତ ମାସ ହେଇଗଲା ମୁଖ୍ୟମନ୍ତ୍ରୀ ବର୍ତ୍ତି ଦେଲେ ହେଇଗଲା

ଯେହେତୁ ଆମ ରାଜ୍ୟର ସେ ମୂଳ ତାଙ୍କରି ପାଖେ ଆମେ ଆମ କାର୍ଯ୍ୟକ୍ରମକୁ କେମିତି ବୁଟପ୍ କରି ଯେ ସମାଧାନ କରାଯିବ ଆମେ ଲାଷ୍ଟ ନୋଟିସ୍ ଦେଇଛେ ଲୋକଙ୍କୁ ଦୁର୍ଦ୍ଦଶା ଅବସ୍ଥା ଶୋଚନୀୟ ବାଧ୍ୟ ହୋଇ ଆମେ ଯେ ମୋତି ମରିବୁ ସେମିତି ମରିବୁ ଆମେ ଯେ ଡ୍ରାମା କରିବା ପାଇଁ କହୁଛୁ ତା ନୁହେଁ ଆମେ ଖଣ୍ଡାୟତ ଲୋକ ଥରେ ଡିସିସନ୍ ନବୁନା ମୁଣ୍ଡା ଡିସିସନ୍ રાજ્યપાળ મહોદય ન કરે સમાધાન એ સરકાર નો ઉપર ચાપ પગાઈ એ મુખ્યમંત્રી એસ ટી કર્મકર્તા ઉપર અમે કમી મુખ્યમંત્રી કમી વાચસ્પતિ કમી દઈ ચીફ સેક્રેટરી કમી દઈ હોમ સેક્રેટરી રેન્્યુ સેક્રેટરી ડેવલપમેન્ટ કમિશનર કાર્ય અનુષ્ઠાન ન હવે જ પરસ્થિત હું રાજ્યપાલ એ સરકાર દાઈ રહી